ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫୁଲକୋବି ଗ୍ରୀନ୍ ମଟର ଆଳୁ କଷା। କଢ଼େଇ ନେବା, ସେଥିରେ ସୋରିଷ ତେଲ ଦେବା। କାଟିଥିବା ଫୁଲକୋବିକୁ ସବୁ ଭଲ ଭାବରେ ଭାଜିଦେବା। ଭାଜିକି ଗୋଟେ ଜାଗାରେ ରଖିଦେବା। ସେଥିରେ କିଛି ତେଲ ଦେଇ, ଜିରା ଦେଇ ଫଟେଇ ଦେବା। ପିଆଜ ପକାଇବା। ପିଆଜ ହେଇଗଲା ପରେ ଅଦା, ପିଆଜ, ରସୁଣ ବଟା ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଦେଇକି ମସଲାକୁ ଭଲ ଭାବରେ କଷିଦେବା। ମସଲା ହେଇ ଆସିଲା ପରେ ସେଥିରେ ଟମାଟୋ ଦେଇକି ତାକୁ ବି କଷିଦେବା। ଗ୍ରୀନ୍ ମଟର ଦେଇକି ତାକୁ ଭଲ ଭାବରେ କଷିଦେବା। ସିଝିଗଲା ପରେ ଗ୍ରୀନ୍ ମଟର, ଛାଣିଥିବା କୋବି ଗୁଡ଼ିକୁ ଆମେ ପକାଇ ତାକୁ ଗୋଳାଇ ଦେବା। କିଛି ସମୟ ଘୋଡ଼ାଇ ଦେବା। ଘୋଡ଼େଇ ଗଲା ପରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟାଇ ଦେବା। ହେଇଗଲା ଆମର ଗ୍ରୀନ୍ ମଟର ଆଳୁ କଷା। ଆପଣ ତାକୁ ରୁଟିରେ ବି ଖାଆନ୍ତୁ, ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ବନେଇଛି, କେମିତି ଦେଖାଯାଉଛି, କେମିତି ହେଇଛି କହିବେ।